ବିଧାୟକଙ୍କ ଘର ଆଗରେ ଧାରଣା ଦେଲେ ଗ୍ରାମବାସୀ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ଘର ଆଗରେ ଆଜି ମହିଳାମାନେ ଆସି ଧାରଣା ଦେଇଛନ୍ତି ଶନିପାର ସତ୍ୟନଗର ସତ୍ୟକାଳୀ ବସ୍ତିର ୱାର୍ଡ ନମ୍ବର ଚଉତିରିଶ ବାସିନ୍ଦାଙ୍କ ଘର ବିନା ନୋଟିସରେ ଭାଙ୍ଗିବା ଅଭିଯୋଗ ହୋଇଛି ମହିଳାମାନେ କହିଛନ୍ତି ଦଶ ବର୍ଷରୁ ଅଧିକ ଦିନ ହେବ ଏଠାରେ ରହିଲୁଣି କିନ୍ତୁ ଆମକୁ ସ୍ଥାୟୀ ବାସିନ୍ଦା କରାଯାଉନାହିଁ ଆମେ ସବୁ ଏଠୁ କୁଆଡ଼ୁ ଯିବୁ ଆମକୁ ଏଠାରେ ରଖନ୍ତୁ ବୋଲି ଦାବି କରୁଛନ୍ତି ଗ୍ରାମବାସୀ ବିଧାୟକ ତାଙ୍କୁ ଡାକି ତାଙ୍କ କଥା ବୁଝିବେ ବୋଲି କହିଥିଲେ ସରକାରୀ ନିୟମ ଅନୁଯାୟୀ ସମସ୍ତ କାମ କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ସମସ୍ତେ ଆସନ୍ତି ମୋ ଘଟି ଗ୍ରୀବାନ୍ସ ମଧ୍ୟ ଆସନ୍ତି ଆଲୋଚନା କରନ୍ତି କଥା ଯେଉଁଟା ଆପଣ ସରକାରୀ ନିୟମ

পাইপ ইলিজবিলিটি এবার ইলিজবল ক্রাইটে ভিতরে আসবে সে এলিজিবল ক্রাইটে ন হয়ে থাকে সে পাই নাচুরালি যদি অনথরাইজ এনক্রোচমেন্ট রব যদি অনথরাইজ যদি নথব যদি অথরাইজ নথব কোনো সে পেপার ডকুমেন্টস নথব কোণে সে যদি পাইপে যে যোগ্য নয় যেটা প্রধানমন্ত্রী আবাস যোজনা যে প্রধানমন্ত্রী ইয়ে যেতে যদি সেপারে যোগ্য নয় তাহলে নিশ্চিত রূপে ইয়ে হেবে আর জনে আসি কি এনক্রোচমেন্ট করি কে মতো দরকার বলে তাহলে সম্ভব না তেমকি সরকার বিধি ও কার্য অনুসারে যে অনুসারে কাজ অনেক সে অনুসারে কার্য করছে